ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆମ ଗାଁକୁ ଯିବା। ତ ସେଦିନ ଆମେ ରାତି 3ଟା 3:30ରେ ବାହାରି ଯାଇଥିଲୁ ଗାଁକୁ, କାହିଁକିନା ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ ବୋଲି। ତ ରାସ୍ତାରେ ଗଲାବେଳେ ବହୁତ ଶୀତ ଲାଗୁଥିଲା। ତ ଆମେ ଗୋଟେ ଜାଗାରେ ନିଆଁ ଖୋଜିକି ସେଠି ଟିକେ ନିଆଁରେ ବସି ପଡ଼ିଲୁ। ପୁଣି ଯେତେବେଳେ ସକାଳ ହେଲା, ତ ଖରା ଯେତେବେଳେ ପଡ଼ିଲା, ଟିକେ ଭଲ ଲାଗିଲା, କାହିଁକିନା ଦେହ ପୁରା ଥଣ୍ଡା ହେଇଯାଇଥିଲା। ତ ସେପଟ ଯେହେତୁ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ, ତ ଆପଣମାନେ ଯଦି ଜାଣିଥିବେ, ତ ଆମକୁ ବହୁତ ମାନେ ପାହାଡ଼ିଆ ଅଞ୍ଚଳ ଯେହେତୁ, ବହୁତ ଉଠାଣି ଉଠିକି ଯିବାକୁ ପଡ଼େ। ତାପରେ ସେଠି ଘାଟି ଏରିଆ ବି ମଧ୍ୟ। ତ ଭୋକ ଲାଗୁଥିଲା, ରାସ୍ତାରେ ବ୍ରେକଫାଷ୍ଟ କରିକି ଆମେ ପୁଣି ବାହାରି ଗଲୁ। କିନ୍ତୁ ବହୁତ ଶାନ୍ତି ଲାଗୁଥିଲା ସେ ରାସ୍ତାରେ ଯିବାକୁ, ପ୍ରାକୃତିକ ଦୃଶ୍ୟ ଅନୁଭବ କରିକି ଯିବାକୁ। ତ ବହୁତ ଭଲ ଲାଗୁଥିଲା ସେଇ ଟାଇମ୍ରେ। ତାପରେ କିଛି ଟାଇମ୍ ପରେ ଆମେ ଘରେ ବି ପହଞ୍ଚିଗଲୁ। ସେଠି ସମସ୍ତଙ୍କ ସହିତ ଦେଖା ହେଇକି ତ ବହୁତ ଭଲ ଲାଗିଲା। ତ ମାନେ ବହୁତ ଦିନ ପରେ ଗାଁକୁ ଯାଇକି ଘର ଲୋକଙ୍କ ସହିତ ମିଶିବାର ଖୁସି ନା ଗୋଟେ ଅଲଗା ଥାଏ। ତ ଯେହେତୁ ଲଞ୍ଚ ଟାଇମ୍ରେ ପହଞ୍ଚିଥିଲୁ, ତ ଲଞ୍ଚ ବି ଆମେ ସମସ୍ତେ କରିଦେଇଥିଲୁ ବସିକି। ତାପରେ କିଛି ସମୟ ରେଷ୍ଟ କରିକି ଆମେ ବାହାରି ଯାଇଥିଲୁ ଆମର ଜଣେ ଭାଇନାଙ୍କ ଗାଁକୁ। ଆମ ଗାଁରୁ 30 କିଲୋମିଟର ହେବ। ତାଙ୍କ ଗାଁର ରାସ୍ତା ଟିକେ ଖରାପ ଥିଲା, କିନ୍ତୁ ସେ ରାସ୍ତାରେ ଗଲାବେଳକୁ ଯେଉଁ ଦୃଶ୍ୟ ମାନେ ଥିଲା ନା ସେଠି, ଯେତେ ଶାନ୍ତି ଲାଗୁଥିଲା ନା ସେସବୁ ଦେଖିକି, ତ ସେଇ ଶାନ୍ତି ଆଉ କେଉଁଠି ବି ମିଳିବନି। ତ